କେତେଟା ଅଛନ୍ତି ଆପଣଙ୍କର? ହଁ ଗାଧଉଛି ପୁରା ମସ୍ତ ଆଉ। ହଁ କ୍ଷୀର ବିକ୍ରି କରିଦିଅନ୍ତୁ। ହଁ ଆଉ ଗୋଟେ ଗଲା ପଡ଼ିଲା ସେଠି। ମଣିଷୀ କେତେଟା ଅଛନ୍ତି? ସମୁଦାୟ 20ଟାରୁ 25 ମଇଁଷି ମାଇ ମଇଁଷି 4ଟା ଅଛନ୍ତି। ଅଣ୍ଡିରା ମଇଁଷି ଆଉ ମାଇ 16ଟା। ଏଗୁରା ସବୁ ସାଡ଼େ ଆମେ ଦେଖିପାରୁନୁ। ସେଟା ଇଏ ବ୍ରହ୍ମପୁର ଆଡ଼େ ଅଛନ୍ତି। ହଁ ବ୍ରହ୍ମପୁର ଗୋଟେ ଜଙ୍ଗଲରେ ଅଛନ୍ତି। ଖାଆନ୍ତି ଛେନା ହୁଏ ମଇଁଷି କ୍ଷୀର? ହଁ ଛେନା ପନିର ସବୁ। ଏଇ ଯେଉଁ କଟକ ଭୁବନେଶ୍ୱରରେ ଯେଉଁ ବିକ୍ରି କରୁଛନ୍ତି ଛେନା ଫେନା ସବୁ ସିଆଡ଼ୁ ବୋଧେ ଆଉଛି ଏଗୁରା ହେଇକି। ହଁ ଛେନା ତ ପାଉଡ଼ର ଡୁପ୍ଲିକେଟ୍ କେତେ କରି ବିକି ଦେଉଛନ୍ତି। ହଁ ତାର ଜଣାଶୁଣା ପାଉଡ଼ର ଟିକେ ହେଲେ କମ୍ ରେଟ୍, ଇଏ ହେଲେ ଟିକେ ଅଧିକ ରେଟ୍। ଲାଭ ହେଉଛି ମଉସା ଗାଈ ଯେଉଁ ମଇଁଷି ରଖୁଛନ୍ତି? ଏଇ ଖଟି କାଟିକିନି ଆଉ ଉଡ଼ିବା କଥା ଯାହା ଯେମିତି। ଯା ଆଉ କ'ଣ କରିବା? ଆମର ଯେମିତି କୋବି ଚାଷ, ଗେଣ୍ଡୁ ଚାଷ, ଶାଗ ଚାଷ, ସେଥିରୁ ଯାହା ହଉ ପଛେ ଘରେ ବସିବା ଅପେକ୍ଷା ଟିକେ ଆଉ କ'ଣ ଖଟିଲେ। ଆଜିକାଲି ଯୋଉ ଛୁଆ ଆଉ କ'ଣ ମଙ୍ଗୁଛନ୍ତି? ଆଉ ୟାକୁ କିଏ ରଖିବେ? ମୋ ବାବା ଯେମିତି ଖଟୁଥିଲା ଆମେ ଆଉ କ'ଣ ଖଟି ପାରିବୁନି। ମଙ୍ଗୁଛ? ନା ତମର ଏଇପଟ ସାଇଡ୍ ଶାଗ ବିକି ଭଲ ମନ୍ଦ କାକୁଡ଼ି ବିକୁଥିଲେ, ଆଉ ସେତେ ଆଗ୍ରହ ଅଛି ନା ସବୁ ସୁସ୍ଥିଆ ହେଇଗଲେ ସାର୍। ଯିଏ ସବୁ ଗଲେ ବାହାରେ ଯାଇ କାମ କଲେ କାମ କରୁଛନ୍ତି, ଆଉ ଏଠି ଚାଷ ଜମିରେ କିଏ ମୁଣ୍ଡ ପକାଉନି। ପୁରା ଗୋଡ଼ ହାତ ଲମ୍ବେଇକି ଗାଧଉଛି। ହଁ ପାରାଦ୍ୱୀପରୁ ମୁଁ ଦେଖିଛି ମଇଁଷି କି ମସୁରୀ ଟାଙ୍ଗି ତା ଭିତରେ ଶୁଆଉଛନ୍ତି। ଏ ଯୋଉ ମଶା ଲାଗନ୍ତି ସିଙ୍ଗିରେ ଏମିତି ବୁଲି ବାଡ଼େଇ ପିଟି ଶୋଇବେନି। କିନ୍ତୁ ସେ ମଶା ଲାଗନ୍ତି। ହଁ ସେ କ'ଣ ତାକୁ ଯେଉଁ ଗ୍ରୀନ୍ କଲର୍ ମସୁରୀ ନଥାଏ, ବଡ଼ ବଡ଼ ମସୁରୀ, ଏଇଠୁ ସେ ଗାଡ଼ି ଯାଇ ହେବ ପାଖାପାଖି ଲମ୍ବା, ଚଉଡ଼ା ବି ଏତିକି ହେବ। ମୁଁ ଦେଖିଛି ତା ମଶା ପାଇଁ। ମଶା ଜାଗା ବୋଧେ ସେଠି। ମୁଁ ହେଲେ ଗୋଟେ ହାଇବ୍ରିଡ୍ ମଇଁଷି, ସିଏ କ'ଣ ମଶା ଜାଗା ବସି ସେ ସମୁଦ୍ର କୂଳଟା ପାଖାପାଖି ରହିଛନ୍ତି ସେଇଥିପାଇଁ। ଆଉ ମୁଁ ହେଲେ ସେ ହାଇବ୍ରିଡ୍ ମଇଁଷି ବୋଧେ ସେଇଥିପାଇଁ ତାକୁ ମାନେ ରଖିଛନ୍ତି ପୁରା।